ବାଲେଶ୍ୱର ବାରିପଦା ଏବଂ କେନ୍ଦୁଝର ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଘରର କବାଟ ଝରକା ଥରିବା ସହିତ ଦୁଲୁକିଲା ମାଟି। ବାଲେଶ୍ୱର ପୁରା ଜିଲ୍ଲାବାସୀ ଶବ୍ଦ ଶୁଣିଥିବା କହିଛନ୍ତି। ସେପଟେ ମୟୂରଭଞ୍ଜ ବାରିପଦାରେ ବି ପ୍ରଚଣ୍ଡ ଶବ୍ଦ ଲୋକଙ୍କୁ ଭୟଭୀତ କରିଛି। ଶବ୍ଦ କେଉଁଠୁ ଏବଂ କିଭଳି ଆସିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ସେହିପରି କେନ୍ଦୁଝରରୁ ମଧ୍ୟ ଆସିଛି ସମାନ ଅଭିଯୋଗ। କାରଣ ଜଣାପଡ଼ିନଥିବା ବେଳେ ମୃଦୁ ଭୂମିକମ୍ପର ଝଟକା ହୋଇଥିବା ଆଶଙ୍କା କରାଯାଉଛି। ଦୋକାନ ଭିତରେ ମୁଁ ଥିଲି, ଏତେ ଜୋରସେ ଗୋଟେ ପ୍ରଚଣ୍ଡ ଆବାଜରେ ହେଲା, ଛାତି ବାତି ଥରି ଉଡ଼ିଲା, ଆମ କାଚ ବି ପୁରା ଥର ଥର ଡେଗିଲା। ଆମେ ହଠାତ୍ ବାହାରୁ ଆସି ଦେଖିଲୁ କିନ୍ତୁ କିଛି ଜଣାପଡ଼ିଲାନି, କିନ୍ତୁ ଏତେ ବଡ଼ ପ୍ରଚଣ୍ଡ ଆବାଜରେ ଶୁଣିକି ମାନେ ମନରେ ବହୁତ ଭୟଭୀତ ଆସି ହେଇଥିଲା। କ'ଣ କିଛି ଗୋଟେ ପୁଣି ମିଷ୍ଟେକ୍ ହେଲା କି କ'ଣ ହେଲା, ଯେଉଁଥିପାଇଁ ବହୁତ ଭୟ ଲାଗୁଥିଲା, କିନ୍ତୁ ଜାଣିପାରୁନୁ ଏଇଟା କ'ଣ ପାଇଁ ଏତେ ଯେଉଁ ସାଉଣ୍ଡଟା ହେଲା। ଆମେ ବି ସେଇଟା ଶୁଣିଛୁ କିନ୍ତୁ ଗୋଟେ ଭୟଭୀତ ମନରେ ଗୋଟେ ପଶିଛି। ଏବେ ତ ଗୋଟେ ବହୁତ ଜୋରସୋର ଆବାଜ ଆସିଛି, କ'ଣ ସେଇଟା ଭୂମିକମ୍ପ ବି ହେଇପାରେ, ଆଇଦର ସେଇଟା ଇଏ ବି ହେଇପାରେ, ଚାନ୍ଦିପୁର ଇଏ ବି ମିସାଇଲ୍ରୁ ବି କିଛି ତପଫପ ବି ସେଇଟା ବିସ୍ଫୋରଣ ହେଲା। ସମସ୍ତଙ୍କ ମନରେ ଗୋଟେ ଏମିତି ଭୟଭୀତ ସୃଷ୍ଟି ହେଇଛି ଆଉ।